ଆମର ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଷଡ଼ବଂଶୀ ବଣ୍ଟ ସମାଜ ଜୟପୁରିଆ ଷ୍ଟେଟ୍ ତରଫରୁ ଗୋଟେ ସମ୍ବେଦନା ସଭା ରଖାଯାଇଛି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଆମେ, କାରଣ ତାଙ୍କ ପାଇଁ ଆଜି ଆମର ସମସ୍ତଙ୍କର ଯେଉଁ ଭଗବାନ ଅଛନ୍ତି ଜଙ୍ଘା ବଡ଼ଦେଉ, ତାଙ୍କ ମନ୍ଦିର ପାଇଁ ମୟୂର ଡିମାରେ ଯେଉଁ ଅଛି ସେଥିପାଇଁ 99,56,000 ସେ ପଇସା ମଞ୍ଜୁରୀ କରୁଛନ୍ତି ଡେଭଲପମେଣ୍ଟ କାମ ପାଇଁ, ଯାହାକି ବହୁତ ଗୁଡ଼ିଏ ଐତିହାସିକ ଜିନିଷ। ଜଙ୍ଘା ବଡ଼ଦେଉଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏମିତି ପଡ଼ିଲା ଆଉ ତାହାର ଆମେ କାମନା କରୁଛୁ, ଏବଂ ମୁଖ୍ୟମନ୍ତ୍ରୀ ଆଉ ଥରେ ଓଡ଼ିଶାକୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ବନନ୍ତୁ ତାହା ଆମେ ଜଙ୍ଘା ବଡ଼ଦେଉଙ୍କ ଉପରେ କାମନା କରୁଛୁ। ଏବଂ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତ ସମ୍ପ୍ରଦାୟର ଲୋକ, ସମସ୍ତ ସମାଜର ଲୋକ, ସମସ୍ତଙ୍କର ଚିନ୍ତାଧାରା ପାଇଁ ସେ କାମ କରିଛନ୍ତି, ସମସ୍ତଙ୍କର ଉନ୍ନତି ପାଇଁ କାମ କରିଛନ୍ତି। ଏବଂ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଏହି ସମାଜର ଏବଂ ଏହି ସମ୍ପ୍ରଦାୟର ଲୋକଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ଡେଭଲପମେଣ୍ଟ ପାଇଁ ମଧ୍ୟ ବହୁତ କାମ କରିଆସୁଛନ୍ତି। ତ ଆଜି ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ସଭାପତି, ସମାଜର ଉପସଭାପତି, ପୂର୍ବତନ ସଭାପତି, ମାଆମାନେ ସବୁ ଆସିଛନ୍ତି। ଆଜି ଏହି ସଭା ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏହି ସଭାକୁ ଆମେ ଆଣିଛୁ।